ଆଜି ଆମେ ଜାଣିବା ମନୁଷ୍ୟର ପ୍ରକୃତ ଆୟୁଷ କେତେ। ଭଗବାନ ବ୍ରହ୍ମା ମନୁଷ୍ୟଙ୍କୁ କେତେ ଆୟୁଷ ଦେଇଥିଲେ? ମନୁଷ୍ୟ ପ୍ରକୃତରେ କାହାର ଆୟୁଷ ବଞ୍ଚୁଛି? ଚାଲନ୍ତୁ ଜାଣିବା ମନୁଷ୍ୟ ଆୟୁର ରହସ୍ୟ। ଅଜଣା ଦୁନିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏପରି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୃଷ୍ଟିର ଆରମ୍ଭ କାଳ ଚାଲିଥିଲା। ଜୀବଜନ୍ତୁ ମନୁଷ୍ୟର ସୃଷ୍ଟି ହୋଇଯାଇଥାଏ। ଗୋଟେ ହଂସ ମାନ ସରୋବର ପାହାଡ଼ ଉପରେ ବସିଥାଏ। ସେହି ସମୟରେ 3 ଜଣ ଜୀବ ଗଧ, କୁକୁର, ପେଚା ତାହାର ଆଡ଼କୁ ଆସିବାର ଦେଖିଲା। ସେହି 3 ଜୀବ କଥାବାର୍ତ୍ତା ହେଉଥାନ୍ତି। ଗଧ କହୁଥାଏ, ଭଲ ହେଲା, ମୋର ଅଧା ଆୟୁ ମୁଁ ଭଗବାନ ବ୍ରହ୍ମାଙ୍କୁ କହି କମ୍ କରିଦେଲି। ସେହିପରି ପେଚା ବି କହୁଥାଏ, ମୋର ବି ଭଲ ହେଲା, ମୋର ଅଧା ଆୟୁ ମୁଁ ବ୍ରହ୍ମଦେବ କମ୍ କରିଦେଲେ। ସେହିପରି କୁକୁର ବି କହୁଥାଏ। ଏହା ଶୁଣି ହଂସ ଆଶ୍ଚର୍ଯ୍ୟ ହୋଇଗଲା। ମାନ ସରୋବର ପାଖରେ ଥିବା କୈଳାସ ପର୍ବତରେ ଭଗବାନ ଶିବ ରହୁଥିଲେ। ହଂସ ଭଗବାନ ଶିବଙ୍କ ପାଖକୁ ଗଲା। ସେଠାରେ ହଂସ ଭଗବାନ ଶିବଙ୍କୁ ପଚାରିଲା, ହେ ପ୍ରଭୁ, 3 ଜୀବ ପେଚା, ଗଧ, କୁକୁର କଥା ହେଉଥାନ୍ତି। ମୋର ଅଧା ଆୟୁଷ ବ୍ରହ୍ମଦେବ କମ୍ କରିଦେଲେ, ଆଉ ସେମାନେ ଖୁସି ବି ଥାଆନ୍ତି। ଏହାର ରହସ୍ୟ କ'ଣ ପ୍ରଭୁ? ଏହା ଶୁଣି ଭଗବାନ ଶିବ ଟିକେ ହସିଲେ, ଆଉ ହସିକି କହିଲେ, ହେ ହଂସ, ମୋର କଥାକୁ ଧ୍ୟାନରେ ଶୁଣ। ଭଗବାନ ବ୍ରହ୍ମଦେବ ସୃଷ୍ଟିର ରଚନା କରିଲେ, ଆଉ ପ୍ରତ୍ୟେକ ଜୀବଙ୍କୁ ଅଲଗା ଅଲଗା ଆୟୁଷ ପ୍ରଦାନ କଲେ। କିନ୍ତୁ ଏହି 3 ଜଣ ଭଗବାନ ବ୍ରହ୍ମଦେବଙ୍କ ପାଖକୁ ଗଲେ। ଯାଇ ବ୍ରହ୍ମଦେବଙ୍କୁ ପଚାରିଲେ, ହେ ପ୍ରଭୁ, ଆମମାନଙ୍କର ଆୟୁଷ କେତେ ଆମକୁ କୁହନ୍ତୁ। ଏହା ଶୁଣି ଭଗବାନ ବ୍ରହ୍ମାଙ୍କ ପାଖରେ ଆଗରୁ ଉପସ୍ଥିତ ମନୁଷ୍ୟ କହିଲା, ହଁ ଭଗବାନ, ମୋର ବି ଆୟୁଷ ସ୍ଥିର କରିଦିଅନ୍ତୁ। ଭଗବାନ ବ୍ରହ୍ମା କହିଲେ, ମୁଁ ତୁମ 4 ଜଣଙ୍କୁ 40 ବର୍ଷ ଲେଖା ପ୍ରଦାନ କରୁଛି। ଯାଅ, ପୃଥିବୀ ପୃଷ୍ଠରେ ନିଜ ଆୟୁଷକୁ ଭୋଗ କର। ସେତେବେଳେ ଗଧ ଏହି କଥା ଶୁଣି କହିଲା, ହେ ପ୍ରଭୁ, ଆପଣ ଏ କ'ଣ କରିଦେଲେ? ଆପଣ ମୋ ଆୟୁଷ 40 ବର୍ଷ କରିଦେଲେ। ମୁଁ ତ ବୋଝ ବୋହି ବୋହି ମରିଯିବି। ହେ ଭଗବାନ, ଆପଣ କୃପା କରିକି ମୋ ଆୟୁଷ 20 ବର୍ଷ କମ୍ କରିଦିଅନ୍ତୁ। ଭଗବାନ ବ୍ରହ୍ମଦେବ ଗଧକୁ କହୁଛନ୍ତି, ହେ ଗଧ, ମୁଁ ତୁମ ଆୟୁଷ କମ୍ କରିଦେବି, ହେଲେ ତୁମର ଏ ସାଥୀମାନଙ୍କୁ ପଚାର, ତୁମର ଆୟୁ କିଏ ନେବ? ଯଦି ଏମାନଙ୍କ ଭିତରୁ ତୁମ ଆୟୁ ଯିଏ ନେବାକୁ ଚାହିଁବ, ମୁଁ ତୁମର ଆୟୁ କମ୍ କରିଦେବି। ପାଖରେ ଥିବା ମନୁଷ୍ୟ ଏକଥା ଶୁଣି କହିଲା, ହେ ଭଗବାନ, ଆପଣ ତ ମୋତେ କେବଳ 40 ବର୍ଷ ଆୟୁଷ ପ୍ରଦାନ କରିଛନ୍ତି। ଏ 40 ବର୍ଷରେ ମୁଁ କ'ଣ କରିବି? ଗଧର 20 ବର୍ଷ ମୋତେ ଦେଇଦିଅନ୍ତୁ। ଏହା ଶୁଣି ବ୍ରହ୍ମଦେବ କହିଲେ, ତଥାସ୍ତୁ। ଯାହା ଫଳରେ ମନୁଷ୍ୟର ଆୟୁଷ 60 ବର୍ଷ ହୋଇଗଲା। ଗଧର କଥା ଶୁଣି କୁକୁର କହିବାକୁ ଲାଗିଲା, ହେ ବ୍ରହ୍ମଦେବ, ଆପଣ ମୋ ସହିତ ଅନ୍ୟାୟ କରିଛନ୍ତି। ମୋ ଭାଗ୍ୟରେ ତ ଅଇଁଠା ଖାଇବା, ମାଡ଼ ଖାଇବା ଲେଖା ଅଛି। ତେଣୁ ଏ 40 ବର୍ଷରେ ମୁଁ ବହୁତ କଷ୍ଟ ପାଇବି। ତେଣୁକରି ହେ ଭଗବାନ, ମୋ ଆୟୁଷର ଅଧା କମ୍ କରିଦିଅନ୍ତୁ। ଏହା ଶୁଣି ଭଗବାନ ବ୍ରହ୍ମଦେବ କହିଲେ, ଗଧ ପରି ତୁମର ଆୟୁଷ ଏ 3 ଜଣଙ୍କ ମଧ୍ୟରୁ ଯଦି କିଏ ନେବାକୁ ଚାହିଁବ, ମୁଁ ତୁମର ଆୟୁଷ କମ୍ କରିଦେବି। ଏହା ଶୁଣି ମଣିଷ ପୁଣି ଥରେ ବ୍ରହ୍ମଦେବଙ୍କୁ କହିଲା, ହେ ଭଗବାନ, ମୋର ଆୟୁଷ ତ ଏବେ କେବଳ 60 ବର୍ଷ। ମୁଁ ଏତେ ବଡ଼ ସଂସାରରେ 60 ବର୍ଷରେ କ'ଣ ବା କରିପାରିବି? ହେ ଭଗବାନ, କୁକୁରର ଅଧା ଆୟୁଷ ମୋତେ ଦାନ କରିଦିଅନ୍ତୁ। ଏହା ଶୁଣି ବ୍ରହ୍ମଦେବ କହିଲେ, ତଥାସ୍ତୁ। ଏହାପରେ ମନୁଷ୍ୟର ଆୟୁଷ 80 ବର୍ଷ ହୋଇଗଲା। ତାପରେ ପେଚା, ସିଏ ବା କାହିଁକି ପଛକୁ ରହିଥାନ୍ତା? ପେଚା କହିବାକୁ ଲାଗିଲା, ହେ ଭଗବାନ, ମୋ ଜୀବନରେ ମୋତେ କେବେ ଦିନରେ ଦେଖାଯିବନି। ମୁଁ କେବଳ ରାତିରେ ହିଁ ବାହାରକୁ ବାହାରିବି। ଆଉ ଏମିତି ଜୀବନରେ ମୁଁ 40 ବର୍ଷ କ'ଣ କରିବି? ମୋର 20 ବର୍ଷ କମ୍ କରିଦିଅନ୍ତୁ। ଏହା ଶୁଣି ଭଗବାନ କହିଲେ, ଦେଖ, ଏ 3 ଜଣଙ୍କ ଭିତରୁ ତୁମର ଆୟୁଷ ଯଦି କିଏ ନିଏ, ତାହେଲେ ମୁଁ ତୁମର ଆୟୁଷ କମ୍ କରିଦେବି। ଏହି କଥା ଶୁଣି
ପାଖରେ ଥିବା ମଣିଷ କହିବାକୁ ଲାଗିଲା, ହେ ଭଗବାନ, ମୋର ଆୟୁଷ ତ ଏବେ କେବଳ 80 ବର୍ଷ। ଏ 80 ବର୍ଷରେ ମୁଁ କେଉଁ କେଉଁ କାର୍ଯ୍ୟ କରିବି? ତେଣୁକରି ଏ 20 ବର୍ଷ ମୋତେ ଦେଇଦିଅନ୍ତୁ। ଏହା ଶୁଣି ଭଗବାନ ବ୍ରହ୍ମଦେବ କହିଲେ, ତଥାସ୍ତୁ। ଏହିପରି ମନୁଷ୍ୟର ଆୟୁଷ 100 ବର୍ଷ ହୋଇଗଲା। କଥା ସରିବା ପରେ ଭଗବାନ ଶିବ କହିଲେ, ତେଣୁକରି ସେହି 3 ଜୀବ ବହୁତ ଖୁସିରେ ଅଛନ୍ତି। ଏହା ଶୁଣି ହଂସ କହିଲା, ହେ ମହାଦେବ, ମୋର ଗୋଟିଏ ବିଷୟରେ ଜାଣିବାକୁ ବହୁତ ଆଶା ହେଉଛି। ମହାଦେବ କହିଲେ, କୁହ ହଂସ, ତୁମର କ'ଣ ଜାଣିବାକୁ ବେଶୀ ଆଶା ହେଉଛି? ହଂସ କହିଲା, ହେ ମହାଦେବ, ମନୁଷ୍ୟ ଯେପରି ଗଧ, କୁକୁର ଆଉ ପେଚାର ଆୟୁଷ ନେଲା, ଏ ଆୟୁଷର କ'ଣ ଟିକେ ବି ମନୁଷ୍ୟ ଉପରେ ପ୍ରଭାବ ପଡ଼ିବନି? ଏହା ଶୁଣି ମହାଦେବ କହିଲେ, ହେ ହଂସ, ମୋ କଥା ଧ୍ୟାନରେ ଶୁଣ। ମନୁଷ୍ୟ 40 ବର୍ଷ ପର୍ଯ୍ୟନ୍ତ ମଣିଷ ପରି ବଞ୍ଚିଥାଏ। ସିଏ ନିଜ ଇଚ୍ଛାରେ ରହିଥାଏ। ସିଏ ଯାହା ହେବାକୁ ଚାହିଁଥାଏ ସିଏ ହୋଇଥାଏ। ସିଏ ରାଜା, ମନ୍ତ୍ରୀ, ସେନାପତି ଯାହା ହେବାକୁ ଚାହିଁଥାଏ ହୋଇଥାଏ। ଯେତେବେଳେ ତାର 40 ବର୍ଷ ପୁରା ହୋଇଯାଇଥାଏ, ସେତେବେଳେ ତାର ପରିବାର, ତା ସ୍ତ୍ରୀ, ଛୁଆ, ମା ବାପାଙ୍କ ଦାୟିତ୍ୱ ତା ଉପରକୁ ଆସିଯାଇଥାଏ। ସେତେବେଳେ ସିଏ ଗଧ ପରି ପରିଶ୍ରମ କରେ ତାର ପରିବାରକୁ ବଢ଼ାଇବା ପାଇଁ। ତା ଇଚ୍ଛାରେ ରହିପାରେ ନାହିଁ। ଯେତେବେଳେ ସିଏ 60 ବର୍ଷ ଅତିକ୍ରମ କରିଥାଏ, ତାର ପରିଶ୍ରମ କରିବାର କ୍ଷମତା କମି ଯାଇଥାଏ। ସିଏ ନିଜ ପିଲାମାନଙ୍କ ଭରସାରେ ବଞ୍ଚିବାକୁ ଲାଗେ। ତାର କଥାକୁ କିଏ ମାନନ୍ତିନି। ବହୁତ କମ୍ ଲୋକ ଅଛନ୍ତି ଯିଏ ବାପା ମାଙ୍କ କଥା ମାନନ୍ତି। ତାକୁ କୁକୁର ପରି ବ୍ୟବହାର କରାଯାଏ। ତାଙ୍କରି କୌଣସି କଥାକୁ ଧ୍ୟାନ ଦିଆଯାଏ ନାହିଁ। ଏହିପରି ସେ କୁକୁର ଆୟୁଷ ବଞ୍ଚିଥାଏ। ଏହା ଶୁଣି ହଂସ କହିବାକୁ ଲାଗିଲା, ହେ ମହାଦେବ, ମୁଁ ଆପଣଙ୍କ କଥା ଶୁଣି ସବୁ ବୁଝିପାରିଲି। କିନ୍ତୁ ଭଗବାନ, ମଣିଷ ପେଚାର ଆୟୁଷ କିପରି ବଞ୍ଚିଥାଏ? ମହାଦେବ କହିଲେ, ଯେଉଁ ମଣିଷ 80 ବର୍ଷ ଅତିକ୍ରମ କରିଥାଏ, ସେବେଠାରୁ ତାର ପେଚାର ଆୟୁଷ ଆରମ୍ଭ ହୋଇଯାଇଥାଏ। 80 ବର୍ଷ ହୋଇଗଲା ପରେ ତାର ପୁରା ବଳ ସରିଯାଇଥାଏ। ଶରୀରର ଅଙ୍ଗ ଠିକରେ କାମ କରେ ନାହିଁ। ସିଏ ଚାଲି ବୁଲି ପାରେ ନାହିଁ। ଆଖିକୁ ଠିକସେ ଦେଖାଯାଏ ନାହିଁ। ସିଏ ପେଚା ପରି ଗୋଟେ ଜାଗାରେ ବସି ରହେ। ସିଏ କାହାକୁ ଦେଖିପାରେ ନାହିଁ। ସେହିପରି ସେ ପେଚାର ଆୟୁଷ ବଞ୍ଚିଥାଏ। ଭଗବାନ ମହାଦେବ କହିଲେ, ହଂସ, ଏହି ପ୍ରକାର ମନୁଷ୍ୟ ଏହି 3 ଜଣଙ୍କ ଆୟୁଷ ବଞ୍ଚିଥାଏ। ସେହି କାରଣରୁ ଏହି 3 ଜୀବ, ଗଧ, କୁକୁର, ପେଚା ଖୁସି ଥିଲେ। ଏହା ଶୁଣି ହଂସ ବହୁତ ପ୍ରସନ୍ନ ହେଲା। ଏହି ରହସ୍ୟ ଜାଣିପାରିଲା। ଭିଡିଓ ଭଲ ଲାଗିଥିଲେ ଭିଡିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।